ଶ୍ରୀଜଗନ୍ନାଥଙ୍କ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟକୁ ନେଇ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ପାର୍ଟି ତରଫରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଟାୟାର ଜାଳି କଂଗ୍ରେସ କର୍ମୀମାନେ ରାସ୍ତାରୋକ କରିଥିଲେ। ଏହା ସହିତ ରେଳ ଷ୍ଟେସନ ଯାଇ ରାଜଧାନୀ ଏକ୍ସପ୍ରେସକୁ ଅବରୋଧ କରିଥିଲେ। ବରିଷ୍ଠ କଂଗ୍ରେସ କର୍ମୀ ବିଜୟଲକ୍ଷ୍ମୀ ସାହୁ ଏହି ଆନ୍ଦୋଳନରେ ସାମିଲ ଥିଲେ। ଦେଖନ୍ତୁ, ଜଗନ୍ନାଥଙ୍କର ଏ ଜାତିର ପ୍ରାଣର ଦେବତା ଜଗନ୍ନାଥଙ୍କର ଘଟ ପରିବର୍ତ୍ତନ, ନବକଳେବରର ଘଟ ପରିବର୍ତ୍ତନ କାର୍ଯ୍ୟକ୍ରମରେ ଯେପରି ଭାବରେ ମହାବିଭ୍ରାଟ ହେଲା, ସେ ମହାବିଭ୍ରାଟ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଯେପରି ଭାବରେ ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇଦେଇଛନ୍ତି, ଯେପରି ଭାବରେ ଏ ସରକାର ମନ୍ତ୍ରୀମାନେ ଅତ୍ୟନ୍ତ ଅହଙ୍କାର ସହ ଦାରୁ ଶଗଡ଼ିରେ ବସି ଯାତ୍ରା କରିବାକୁ ଦୁଃସାହସ କରିଛନ୍ତି, ମନ୍ତ୍ରୀ ମଧ୍ୟ ଯାଇକି ଦଇତାପତିମାନଙ୍କ ସହିତ ଶବରପଲ୍ଲୀରେ ଶୟନ କରିଛନ୍ତି, ଏବଂ ସେମାନେ ଯେପରି ଭାବରେ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି ସବୁ ଜାଣିଶୁଣିକରି କରିଛନ୍ତି। ତା ଭିତରକୁ ମୋବାଇଲ ଯାଇଛି, ସବୁ ଫଟୋ ଉଠିଛି, ଅତ୍ୟନ୍ତ ବେଦନାଦାୟକ, ଅତ୍ୟନ୍ତ ବେଦନାଦାୟକ। ତେଣୁ ଆମେ ତାର ପ୍ରତିବାଦ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ପ୍ରତିବାଦ କରୁଛୁ, ଏବଂ ଜନସାଧାରଣଙ୍କ ଭିତରେ ତାଙ୍କର ଯେଉଁ ରହିଛି ଦୁଃଖ ରହିଛି, ପୀଡ଼ା ରହିଛି, ସମସ୍ତେ ଆମକୁ ସମର୍ଥନ କରୁଛନ୍ତି। ଆମେ ମଧ୍ୟ ଜଡ଼ହସ୍ତରେ ଶାନ୍ତିପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ। ସେପଟେ ଏଜି ଛକରେ ଶତାଧିକ କଂଗ୍ରେସ କର୍ମୀମାନେ ସଚିବାଳୟକୁ ଆସୁଥିବା ନବୀନ ପଟ୍ଟନାୟକଙ୍କ ଗାଡ଼ିକୁ ଅଟକାଇବାକୁ ଯାଇ ଆନ୍ଦୋଳନ କରିଥିଲେ। କଂଗ୍ରେସ ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ କର୍ମୀଙ୍କୁ କମିଶନରେଟ୍ ପୋଲିସ ଏହି ଆନ୍ଦୋଳନ ସ୍ଥଳରୁ ଗିରଫ କରିଥିଲା। ଏହାପରେ କଡ଼ା ସୁରକ୍ଷା ବଳୟ ଭିତରେ ନବୀନ ପଟ୍ଟନାୟକ ତାଙ୍କ ନିଜ ବାସଭବନରୁ ବାହାରି ସଚିବାଳୟକୁ ଆସିଥିଲେ। ଭୁବନେଶ୍ୱରରୁ ସିଦ୍ଧେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।